ପରିଷ୍କାର ଡ୍ରେସ୍ ପିନ୍ଧିବ। କାଛୁ ଯାଦୁ କାଛୁ ମାନେ କଥା ଭାବୁ ବିଭିନ୍ନ ପ୍ରକାର ରୋଗ ହବ। ଯାହାଫଳରେ ଆମ ଶରୀରରେ ବହୁତ କିଛି କ୍ଷତି ହବ। ଛୋଟ ପିଲା ନା তুমি ଜାଣ ଦେଖ ଆଜି ତୁମେ ପ୍ରତ୍ୟେକ ଦିନ ପରିଷ୍କାର ଡ୍ରେସ୍ ପିନ୍ଧିବ ହେଲା। ବୁଝିପାରୁଛ? ତୁମ ଡ୍ରେସ୍ ପରିଷ୍କାର ହେଇଗଲେ ତୁମେ ତ ସଫା କରିପାରିବନି। ମା ସଫା କରିଦେବେ। ମା ମୋ ଡ୍ରେସ୍ଟି ଅପରିଷ୍କାର ହେଇଯାଇଛି ମୋତେ ସଫା କରି ଦେବ କହିବ ହେଲା। ନାଇଁ ଠିକ ଅପରିଷ୍କାର ତୁମେ ଆଣି ପିନ୍ଧେଇଦେବ। ସେପରି କରିବନି କେହି। ବୁଝିପାରିଲ? କରିପାରିବନି ନା। ବୁଝିପାରିଲ? କେଉଁ ଡ୍ରେସ୍ ପରିଷ୍କାର ଡ୍ରେସ୍ ପିନ୍ଧିବ ନା ଅପରିଷ୍କାର ଡ୍ରେସ୍ ପିନ୍ଧିବ? ପରିଷ୍କାର ରହିବ ନା ଅପରିଷ୍କାର ରହିବ? ପରିଷ୍କାର ରହିବ ହେଲା। ଏଠି କଣ କହୁଛି ଦେଖ ପୁଣି ଦେଖ ଏଠି କଣ କହୁଛି? ଦେଖ ତୁମେ ଦେଖ ହଉଛି ଦେଖୁଛ? ହଁ ତୁମେ ହାତ ଧୁଅ। କେତେବେଳେ ହାତ ଧୁଅ? ଭଲ ଆଣ୍ଟି ଇଏ କରିପାରିଲେ। ଖାଦ୍ୟ ଖାଇବା ଆଗରୁ ହାତ ଧୋଇ ଆମେ ଖାଦ୍ୟ ଖାଉନେ ନା। ଖାଇବା ଆଗରୁ ହାତ ପରିଷ୍କାର ଭାବରେ ଧୋଇବ। ଆମର ହାତ ଧୋଇବା ହାତ ଆମର ଖାଇବାକୁ ଦିଏ ଲେଖିବାକୁ ଦିଏ ବହୁତ କିଛି ନା। ହାତକୁ ସବୁବେଳେ ପରିଷ୍କାର ରଖିବା ହେଲା। ତାପରେ ଦେଖ ଏଠି କଣ କରାଯାଉଛି? ଏଠି କଣ କରାଯାଉଛି ଦେଖ ସମସ୍ତେ। ଦେଖ ତୁମେ ଦେଖ। ହଁ ଦେଖ ତୁମେ ଦେଖ। ଖାଦ୍ୟ ଖାଉଛି। ଖାଦ୍ୟ ବାପା ମା ସହିତ କିଛି ଖାଦ୍ୟ ଖାଉଛି ହେଲା। ତୁମେ ପ୍ରତ୍ୟେକ ଦିନ ଖାଦ୍ୟ ଖାଇବ। ମାନେ କୁହେ ଯେ ଆସ ଖାଦ୍ୟ ଖାଇବ। ନା ମୁଁ ଖାଦ୍ୟ ଖାଇବିନି ମୁଁ ଖେଳିବି ମୁଁ ମୋବାଇଲ ଦେଖିବି ମୁଁ ଜିଦି କରିବି। କାହିଁକି ସେପରି କଲେ ତୁମ ଶରୀରକୁ ତୁମେ ଯତ୍ନ ନେବ ନା। ଛୋଟ ପିଲା ତୁମ ଶରୀରକୁ କିଏ ଯତ୍ନ ନେବେ? ତୁମେ ସବୁବେଳେ ନିଜେ ଯତ୍ନ ନେବ। ଛୋଟ ପିଲା ହେଲା ତୁମେ ପ୍ରତ୍ୟେକ ଦିନ ଖାଦ୍ୟ ଖାଇବ। ସକାଳ ବେଳେ ଟାଇମ୍ ଖାଦ୍ୟ ଖାଇବ। ତୁମେ ସ୍କୁଲ ଆସିଲା ଆଗରୁ ଖାଦ୍ୟ ଖାଇବ। ମୋ ସ୍କୁଲରେ ଖାଦ୍ୟ ଦିଆଯାଉଛି ନା? ଖାଅ ସ୍କୁଲରେ ଖାଦ୍ୟ। ଯାହା ସବୁ ଖାଦ୍ୟ ଦିଆଯାଉଛି ପନିପରିବା ଯାହା ଅଣ୍ଡା ହଉ ଯାହା ସବୁ ହଉ দেখুন সাউন্ড আছে।